ନମସ୍କାର, ରୋଜିସ୍ ଡାଏରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତାହେଲେ ଆସ ପଢ଼ିବା ପ୍ରଥମ ଶ୍ରେଣୀ ଗଣିତ ଖେଳ ବହିର ପାଠ 1, ଯାହାର ନାଁ ହେଲା ଚୁଲବୁଲି ବିଲେଇକୁ ଖୋଜିବା। ଚୁଲବୁଲି ବିଲେଇ କେଉଁଠି ଅଛି, ଆସ ଖୋଜିବା। ଆଚ୍ଛା ପିଲାମାନେ, ଦେଖିଲ ଚିତ୍ରରେ କ'ଣ ଦେଖୁଛ ସବୁ? ଗୋଟେ ଘର ଅଛି, ଚଢ଼େଇ ଦୁଇଟା ଅଛନ୍ତି, ଏଇଠି ବିଲେଇଟିଏ ମଧ୍ୟ ଅଛି। ଏଇଠି ପିଲାମାନେ ତାହେଲେ ସେ ବିଲେଇଟିକୁ ଖୋଜୁଛନ୍ତି। ଚାଲ ବିଷୟଟିକୁ ପଢ଼ିବା। ଖୋଜୁଛି, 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 ମୁଁ ଚୁଲବୁଲି ବିଲେଇକୁ ଖୋଜୁଛି। ଦେଖିଲ, ଏଇଠି ବିଲେଇଟି ଅଛି। ଆଉ କ'ଣ କ'ଣ ଅଛି? ଗଛ ଅଛି, ଗଛ ତଳେ ଏଇଠି ଖଟରେ ଗୋଟେ ଲୋକଟେ ଶୋଇଛି, ସୂର୍ଯ୍ୟ ଅଛି, ଚଢ଼େଇ ଦୁଇଟା ଅଛନ୍ତି। ଆଉ କ'ଣ କ'ଣ ଅଛି କହିଦେବ? ଏଠି ଗୁଣ୍ଡୁଚି ମୂଷା ଦୁଇଟା ଅଛନ୍ତି। ଆଉ କ'ଣ ଅଛି? ଏଠି ଗାଈଟି ଘାସ ଖାଉଛି। ତୁମେ ଝରକା ଉପରେ ଅଛ କି? ଦେଖ, ଝରକା ଉପରେ ଏଠି ବିଲେଇ ଅଛି। ତୁମେ ଖଟ ତଳେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଖୋଜୁଛି, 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 ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ତୁମେ ନାଲି ଥାକ ଭିତରେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଦେଖ, ଏଇଠି ବିଲେଇ ନାଲି ଥାକ ପାଖରେ ଅଛି। ଆସ, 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 ମୋ ପାଖକୁ ଆସ। କାଚ ବୋତଲର ତଳକୁ ତୁମେ ରାମ୍ପୁଡ଼ୁଥିବାର ମୁଁ ଦେଖିଛି। ଏଠି ଦେଖ, ବିଲେଇଟି ଅଛି କାଚ ବୋତଲ ତଳେ ରାମ୍ପୁଡ଼ୁଛି। ମୋ କାର୍ ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଏଠି ଦେଖ, କାର୍ ଉପରେ ମଧ୍ୟ ଅଛି ଏଠି ବିଲେଇଟି। ଆସ, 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 ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଟୋପି ଉପରେ ତୁମକୁ ଡେଇଁବାର ମୁଁ ଦେଖିଛି। ଏଠି ଦେଖ, ଟୋପି ଉପରେ ମଧ୍ୟ ଅଛି ବିଲେଇଟି। ମସିଣା ତଳେ ତୁମେ ଲୁଚିଥିବାର ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଏଠି ଦେଖ, ମସିଣା ତଳେ ମଧ୍ୟ ଏଠି ବିଲେଇ ଲୁଚିଛି। ଦେଖିଲେ ସମସ୍ତେ ତାହେଲେ ବିଲେଇ କୋଉଠି କୋଉଠି ଲୁଚିଛି? ଚାଲ ଏବେ ଥରେ ପ୍ରଶ୍ନ ଉତ୍ତର ଦେଖିବା। ଦେଖ କ'ଣ ଦେଇଛି। ପାଠରେ ଥିବା ଚିତ୍ରଗୁଡ଼ିକୁ ଦେଖ ଏବଂ ଠିକ୍ ଶବ୍ଦରେ ଗୋଲ ବୁଲାଅ। ସେ ନାଲି ବଲ୍ଟି ଖଟ ଉପରେ ନା ଖଟ ତଳେ ନା ଖଟ ପାଖରେ ଅଛି? ନାଲି ବଲ୍ଟି ଖଟ ତଳେ ଅଛି। ଦେଖିଦିଅ, ଏଇଠି ନାଲି ବଲ୍ଟି ଖଟ ତଳେ ଅଛି। ତାପରେ 2 ନମ୍ବର ଦେଇଛି, ବିଲେଇଟି କାର୍ ଭିତରେ ନା ବାହାରେ ନା ଉପରେ ଅଛି? କେଉଁଠି ଥିଲା ବିଲେଇଟି? ବିଲେଇଟି ଏଠି ଦେଖିଦିଅ, କାର୍ ଉପରେ ଅଛି। ଗୋଲ ବୁଲେଇ ଦେବ, ଉପରେ ଅଛି। ତାପରେ 3 ନମ୍ବର ଦେଇଛି, ଲୋକଟି ଗଛ ତଳେ ନା ଗଛରେ ନା ଗଛଠାରୁ ଦୂରରେ ଶୋଇଛି? ଲୋକଟି କେଉଁଠି ଶୋଇଥିଲା? ଗଛ ତଳେ ଶୋଇଛି। 4 ନମ୍ବର, ଗାଈଟି ଘର ଭିତରେ ନା ଉପରେ ନା ବାହାରେ ଅଛି? ଗାଈଟି ଘର ବାହାରେ ଅଛି। ତାପରେ ଦେଖ ଦେଇଛି କ'ଣ, ଚିନ୍ତା କର ଓ କୁହ। 1 ନମ୍ବର, ତୁମ ଜୋତାକୁ ତୁମେ କେଉଁଠାରେ ରଖ? ତୁମ ଜୋତାକୁ ତୁମେ କେଉଁଠାରେ ରଖ? ଘର ଭିତରେ ରଖ ନା ବାହାରେ? ବାହାରେ। 2 ନମ୍ବର, ତୁମେ ଅଳିଆ କେଉଁଠାରେ ପକାଅ? ଅଳିଆ କୁଣ୍ଡ ଭିତରେ ନା ବାହାରେ? ଅଳିଆ କୁଣ୍ଡ ଭିତରେ। ହେଲେ ଚାଲ ଆସ ଖେଳିବା ଓ ଜିନିଷ ଗୁଡ଼ିକୁ ଖୋଜିବା। ଆଚ୍ଛା ପିଲାମାନେ, ଚାଲ ଗୋଟେ ଖେଳ ଖେଳିବା। ତୁମେ ଦୁଇ ଦଳରେ ଭାଗ କରିଦେବା ତୁମମାନଙ୍କୁ। ଗୋଟିଏ ଦଳ କିଛି ଜିନିଷ ଲୁଚେଇବେ, ଯେମିତିକି ଧଳା ଚକ୍, ନାଲି ବଲ୍ ଓ ଅନ୍ୟ କିଛି ଜିନିଷ। ଅନ୍ୟ ଦଳ ସେଗୁଡ଼ିକୁ ଖୋଜିବେ। ଭିତରେ, ବାହାରେ, ପାଖ, ଦୂର, ଉପର, ତଳ ଭଳି ସ୍ଥାନିକ ଧାରଣା ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରି ଜିନିଷ ଗୁଡ଼ିକୁ ଖୋଜିବାକୁ ମୌଖିକ ସୂଚନା ଅନ୍ୟ ଦଳକୁ ଦେବେ। ଯେମିତିକି ଧଳା ରଙ୍ଗର ଜିନିଷକୁ ଖୋଜ, ଯାହା କଳାପାଟ ପାଖରେ ଓ ଟେବୁଲ ତଳେ ଅଛି। ତାହେଲେ ଅନ୍ୟ ଜଣେ ଖୋଜିବ। ନାଲି ରଙ୍ଗର ଜିନିଷକୁ ଖୋଜ, ଯାହା ଶ୍ରେଣୀ କୋଠରୀ ବାହାରେ ଓ ଗଛ ତଳେ ଅଛି। ଏମିତି ଆମେ ସୂଚନା ଦେଲେ ଅନ୍ୟ ଜଣେ ଦଳ ତାକୁ ଯାଇ ଖୋଜିବେ। ଏହିପରି ଭାବରେ ଆମେ ତଳ, ଉପର, ପାଖ, ଦୂର ଜିନିଷ ଜାଣିପାରିବା। ଆଉ ଗୋଟେ ଖେଳଟା ଦେଖ, ବଲ୍ ଫିଙ୍ଗିବା। ପ୍ରତ୍ୟେକ ପିଲା ଝୁଡ଼ି ଭିତରକୁ ବଲ୍ ଫିଙ୍ଗିବେ। ବଲ୍ଟି ଝୁଡ଼ି ଭିତରେ ପଡ଼ିଲେ ତାଳି ମାରି ଏହା ଭିତରେ ବୋଲି କହିବେ। ବଲ୍ଟି ଝୁଡ଼ି ବାହାରେ ପଡ଼ିଲେ ଅନ୍ୟ ପିଲାମାନେ ଓହୋ ବାହାରେ ବୋଲି କହିବେ। ତାହେଲେ ଏମିତି ଏଇଟା ଖେଳ ମାଧ୍ୟମରେ ଆମେ ଭିତର ଆଉ ବାହାର ଜିନିଷ ଜାଣିପାରିବା। ତାହେଲେ ଆସ କାମଟିକୁ କରିବା। 1 ନମ୍ବର ଦେଇଛି କ'ଣ ଦେଖ, ଭିତରେ ଥିବା ଜିନିଷ ଉପରେ ଠିକ୍ ଚିହ୍ନ ଦିଅ। ଦେଖ କିଛି ଫୁଲ ଝୁଡ଼ି ଭିତରେ ଅଛି ଆଉ କିଛି ଫୁଲ ଝୁଡ଼ି ବାହାରେ ଅଛି। ତାହେଲେ ଯେଉଁଟା ଭିତରେ ଅଛି ଆମେ ସେଇଠି ଠିକ୍ ମାରିବା। ଏଇଠି ଦେଖ କାର୍ ବାହାରେ ଜଣେ ଠିଆ ହେଇଛି, କାର୍ ଭିତରେ ଜଣେ ବସିଛି। ତାହେଲେ କାର୍ ଭିତରେ ଯେଉଁ ଝିଅଟି ଅଛି ସେଇଠି ଆମେ ଠିକ୍ ମାରିବା। ତାପରେ 2 ନମ୍ବର ଦେଇଛି, ବାହାରେ ଥିବା ଜିନିଷ ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ଦେଖ ଗୁମ୍ଫା ଭିତରେ ଗୋଟେ ଭାଲୁ ଅଛି, ଗୁମ୍ଫାର ବାହାରେ ଗୋଟେ ଭାଲୁ ଅଛି। ତ ଆମେ ବାହାରେ ଯେଉଁଟା ଅଛି ସେଇଠି ଠିକ୍ ମାରିବା। ତାପରେ ଦେଖ ଇଏ ଡବା ପେଟି ଭିତରେ ଗୋଟେ କଣ୍ଢେଇ ଅଛି, ବାହାରେ ଗୋଟେ କଣ୍ଢେଇ ଅଛି। ଯେଉଁଟା ବାହାରେ ଅଛି ସେଇଠି ଆମେ ଠିକ୍ ମାରିବା। ତାପରେ 3 ନମ୍ବର ଦେଇଛି, ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦରେ ଠିକ୍ ଚିହ୍ନ ଦିଅ। 3 ନମ୍ବର କ, ପିଲାଟି ଗଛ ଉପରେ ନା ତଳେ ବସିଛି? ଦେଖିଲ ପିଲାଟି କେଉଁଠି ବସିଛି? ଗଛ ତଳେ ବସିଛି। ତାପରେ ଦେଖ ଖ ଦେଇଛି, ଚଢ଼େଇମାନେ ଗଛ ଉପରେ ନା ଗଛ ତଳେ ଅଛନ୍ତି? ଚଢ଼େଇମାନେ ଗଛ ଉପରେ ଅଛନ୍ତି। ଦେଖ ଏଇଠି ଗଛ ଉପରେ ଅଛନ୍ତି। ତାପରେ 4 ନମ୍ବର ଦେଇଛି, ଚିତ୍ରରେ ନାକ ତଳେ ହସୁଥିବା ପାଟି ଓ ଆଖି ଉପରେ ଭ୍ରୂଲତା ଅଙ୍କନ କର। ଦେଖ ସେ ଗୋଟେ କ'ଣ ଚିତ୍ର ଦେଇଛି, ଆମେ ସେ ତ ନାକ ତଳେ ପାଟି କରିବା ଆଉ ତା ଆଖି ଉପରେ ଭ୍ରୂଲତା ଅଙ୍କନ କରିବା। ହସୁଥିବା ପାଟି କରିଦେବା ଟିକେ ନା, ଠିକ୍ ଅଛି। ତାର 5 ନମ୍ବର ଦେଖ ଦେଇଛି, ଆମ ଜାତୀୟ ପତାକାକୁ ଦେଖ ଯାହା ତ୍ରିରଙ୍ଗା ଭାବରେ ପରିଚିତ, ସେଥିରେ କେତୋଟି ରଙ୍ଗ ଅଛି? ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ଦେଖିଲ ଆମ ତ୍ରିରଙ୍ଗା ପତାକା କେତୋଟି ରଙ୍ଗ ଅଛି? 3ଟି ରଙ୍ଗ ଅଛି। କ'ଣ କ'ଣ? ଧଳା, ନାରଙ୍ଗୀ ଆଉ ସବୁଜ। ତାହେଲେ ଦେଖିଲ। ଏବେ ଚାଲ ପ୍ରଶ୍ନର ଉତ୍ତର ଦିଅ। ତ୍ରିରଙ୍ଗାର ଉପର ଭାଗରେ କେଉଁ ରଙ୍ଗ ଅଛି? କେଉଁ ରଙ୍ଗ ଅଛି? ଦେଖିଲ ତ୍ରିରଙ୍ଗାର ଉପରେ ନାରଙ୍ଗୀ ଅଛି। ଦେଇଦେବ ନାରଙ୍ଗୀରେ ଠିକ୍ ଚିହ୍ନ ଦେବ। ତାପରେ ଖ ଦେଇଛି, ତ୍ରିରଙ୍ଗାରେ ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ତ୍ରିରଙ୍ଗାରେ ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ସବୁଜ ରଙ୍ଗ ଅଛି। ତାପରେ ଗ ଦେଇଛି, ତ୍ରିରଙ୍ଗାରେ ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ଧଳା ରଙ୍ଗ ଅଛି। ଘ ଦେଇଛି, ତ୍ରିରଙ୍ଗାରେ ଅଶୋକ ଚକ୍ର କେଉଁଠାରେ ଅଛି? ଗୋଟିଏ କୋଣରେ ନା ମଝିରେ ନା ଗୋଟିଏ କଡ଼ରେ? କେଉଁଠି ଅଛି? ମଝିରେ ଅଛି। ଆଉ ଗୋଟେ ଗୀତଟେ ଚାଲ ପଢ଼ିବା। ଛୁକ୍ ଛୁକ୍ ଚାଲେ ରେଳଗାଡ଼ି ଗୀତଟେ ମୋ ସାଥିରେ ସମସ୍ତେ ପଢ଼ିବ। ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି। ମୋ ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି। ନଦୀ ଉପରେ ରିମ୍ ଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି। ଦେଖିଲ, ରେଳଗାଡ଼ି ଯାଉଛି, କେମିତି ଯାଉଛି? ଛୁକ୍ ଛୁକ୍ କରିକି ଯାଉଛି, ଆଉ ଉପରେ ଦେଖ କଳା ଧୂଆଁ ସବୁ ଛାଡ଼ି ଛାଡ଼ି ଯାଉଛି। ତାହେଲେ ଦେଖିଲ, ଏଇଟା ହେଲା ରେଳଗାଡ଼ିର ଇଞ୍ଜିନ୍ ହେଲା, ଆଉ ଏଗୁଡ଼ା ସବୁ ତାର ବଗି ହେଲା। ଦେଖ ତାହେଲେ ପ୍ରଶ୍ନ 1 ନମ୍ବର ଦେଇଛି, ଇଞ୍ଜିନ୍ ପରେ କେତୋଟି ବଗି ଅଛି? ଦେଖିଥବ, ଇଞ୍ଜିନ୍ ପରେ କେତୋଟି ବଗି ଅଛି? 1, 2, 3, 4, 5। ତାହେଲେ ଇଞ୍ଜିନ୍ ପରେ ଦେଖିଦେବ 5ଟି ବଗି ଅଛି। କେତୋଟି? ଦେଖିଦେବ 5ଟି। ତାପରେ ଦେଇଛି, ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ଦେଖ, ଏ ଯେଉଁ ନାଲି ରଙ୍ଗର ବଗି ଅଛି ତା ପୂର୍ବରୁ 1, 2, 2ଟି ବଗି ତାହେଲେ ଅଛି। ଦେଖିଦେବ ତାହେଲେ ଏଇଠି ନାଲି ରଙ୍ଗର ବଗି ପୂର୍ବରୁ 2ଟି ବଗି ଅଛି। ତାପରେ 3 ନମ୍ବର ଦେଇଛି, ନାଲି ରଙ୍ଗର ବଗି ପରେ ଥିବା ବଗି ଗୁଡ଼ିକୁ କମଳା ରଙ୍ଗ ଦିଅ। ଏ ଯେଉଁ ନାଲି ରଙ୍ଗ ପରେ ଯେଉଁ ବଗି ଅଛି, ଏଇ ବଗି ଦୁଇଟାରେ ଆମେ କମଳା ରଙ୍ଗ ଦେବା ପାଇଁ ସେ କହିଛି, କମଳା ରଙ୍ଗ ଦେଇଦେବ। ତାପରେ ଦେଇଛି, ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ଦେଖ, ଏ ନାଲି ରଙ୍ଗର ବଗି ପୂର୍ବରୁ ଯେଉଁଗୁଡ଼ା ଅଛି ସେଇଥିରେ ନୀଳ ରଙ୍ଗ ଦେବା ପାଇଁ କହିଛି, ଏଥିରେ ସମସ୍ତେ ନୀଳ ରଙ୍ଗ ଦେଇଦେବ। ଚାଲ, ତାପରେ ଦେଇଛି, ଆସ ଆମେ ଖେଳିବା। ପିଲାମାନେ ଗୀତ ଗାଇବେ ଏବଂ ଖେଳିବେ। ଏହି ଖେଳରେ ପିଲାମାନେ ପଛକୁ ପଛ କାନ୍ଧକୁ କାନ୍ଧ ଧରି ରେଳଗାଡ଼ି ପଡ଼ି ଠିଆ ହେବେ। ପ୍ରତ୍ୟେକ ପିଲା ନିଜ ଆଗରେ ଓ ପଛରେ କିଏ ଅଛନ୍ତି ତାହା କହିବେ। ଦେଖ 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 ଆମ ରେଳଗାଡ଼ି, ଛୁକ୍ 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 କରି ଚାଲେ ଗଡ଼ି ଗଡ଼ି, ମୋ ଆଗରେ ନାହିଁ କେହି, ପଛରେ ଅଛି ମାହି। ଏମିତି କହି ଜଣକ ପରେ ଜଣେ ସମସ୍ତଙ୍କର ନାଁ କହିବେ, ଆଗରେ କାହା ପଛରେ କିଏ ଅଛି ଆମେ ଜାଣିପାରିବା। ସୋନାଲି ଏବଂ ବିକାଶ କେତେ ଗୁଡ଼ିଏ ଜିନିଷକୁ ଅଲଗା ଅଲଗା କରି ସଜାଡ଼ି ରଖିଛନ୍ତି। ଦେଖ, ସୋନାଲି ରଖିଛି, ମୁଁ ପଥର ଗୁଡ଼ିକୁ ଏକାଠି ସଜାଡ଼ି ରଖିଛି। ବିକାଶ ଦେଖ କ'ଣ ରଖିଛି, ମୁଁ ସମସ୍ତ ପତ୍ରକୁ ଗୋଟିଏ ସମୂହରେ ଏବଂ ଚକ୍ ଖଡ଼ି ଗୁଡ଼ିକୁ ଅନ୍ୟ ଗୋଟିଏ ସମୂହରେ ରଖିଛି। ଦେଖିଲ, ଅଲଗା ଅଲଗା କରି ଏଥିରୁ ଆମେ ଜାଣିବା। ଆସ କାମଟିକୁ କରିବା। ତାହେଲେ ଆମେ ଅଲଗା ଅଲଗା ଜିନିଷ ସଜାଡ଼ିକି ରଖିବା ଏବେ। ଦେଖ, ସୋନାଲି ସବୁ ବୋତାମକୁ ଅଲଗା ଅଲଗା ସମୂହରେ ସଜାଡ଼ି ରଖିଛି। ଦେଖ, ଏଠି କିଛି ଲାଲ ରଙ୍ଗର ବଟମ, କିଛି ସବୁଜ ରଙ୍ଗର, ଆଉ କିଛି ନୀଳ ରଙ୍ଗର ବଟମ ଅଛି। ସୋନାଲି ତାକୁ ସବୁ ରଙ୍ଗ ଅନୁସାରେ ସଜାଡ଼ିକି ରଖିଛି। ସୋନାଲି କାହିଁକି ଏପରି ଅଲଗା ଅଲଗା ସଜାଡ଼ି ରଖିଛି? ଏହି ବୋତାମ ଗୁଡ଼ିକୁ ଅନ୍ୟ ଉପାୟରେ ସଜାଡ଼ି ରଖିବାରେ ସୋନାଲିକୁ ସାହାଯ୍ୟ କର। ସେ ଯେପରି ସଜାଡ଼ିବ ତାକୁ ଚିତ୍ରରେ ଦେଖାଅ। ତାହେଲେ ଦେଖ, ସେ ରଙ୍ଗ ଅନୁସାରେ ସଜାଡ଼ି ରଖିଛି, ତାହେଲେ ଆଉ କେମିତି ସଜାଡ଼ିକି ରଖିଲେ ହେବ? ଦେଖ, ଗୋଟେ ଚତୁର୍ଭୁଜାକାର ଅଛି ବଟମ, ସେଇ ଚତୁର୍ଭୁଜାକାର ବଟମକୁ ଗୋଟେ ସଜାଡ଼ି ରଖିବ। ଆଉ ଗୋଟେ ଦେଖ ଦେଇଛି, ଗୋଲାକାର ବଟମକୁ ଗୋଟେ ଏଠି ସଜାଡ଼ିକି ରଖିବ, ଗୋଲାକାର ବଟମ ଦିଗକୁ ଗୋଟେ ଏଠି ସଜାଡ଼ିକି ରଖିବ। ଆଉ ଦେଖ, ଯେଉଁ ଅର୍ଦ୍ଧ ରୁଟି ସେପ୍ର ଦେଇଛି, ଯେଉଁ ବଟମ ଗୁଡ଼ା କୋନ୍ ସେପ୍ର ଯେଉଁଟା ଦେଇଛି, ସେଇ ବଟମ ଗୁଡ଼ିକୁ ଆଉ ଗୋଟେ ସଜାଡ଼ିକି ରଖିବ। ହେଲେ ସେ ରଙ୍ଗ ଅନୁସାରେ ସଜାଡ଼ିଛି, ଆଉ ପୁଣି ତାକୁ ଆମେ ସେପ୍ ଅନୁସାରେ ମଧ୍ୟ ସଜାଡ଼ି ପାରିବା। ଭଲ ଲାଗିଲା ସମସ୍ତଙ୍କୁ ବିଷୟଟି ତ? ଠିକ୍ ଅଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ।